ପ୍ରାପ୍ତି ସ୍ଥାନ ଦଧିମାଛ ଗାଡ଼ିଆ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର 55ତମ ବାର୍ଷିକ ଉତ୍ସବ। ଜଗନ୍ନାଥ ଚେତନାର ଅଭିବୃଦ୍ଧି ନିମନ୍ତେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନୟନ ସମିତି ପକ୍ଷରୁ ଦଧିମାଛ ଗାଡ଼ିଆର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର 55ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋମବାର ଶୁଭାଦିବାସ, ମଙ୍ଗଳବାର କଳସ ଯାତ୍ରା, ଘଟସ୍ଥାପନ, ଧ୍ୱଜ ଉତ୍ତୋଳନ, ସୂର୍ଯ୍ୟ ପୂଜା, ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କ ଷୋଡ଼ଶ ଉପଚାର ପୂଜା, ମାଲ୍ୟାର୍ପଣ ଓ ମଙ୍ଗଳ ଆଳତୀ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବାବାଜୀ ପରମେଶ୍ୱର ଦାସଜୀ ମହାରାଜ, ମହନ୍ତ ଶ୍ରୀ ସମର୍ଥ ଦାସଜୀ ମହାରାଜ, ବାବାଜୀ ଲାଲ ବାବା, ବାବାଜୀ ଚୈତନ୍ୟ ଦାସ ଶ୍ରୀ ରାମଚରିତ ମାନସ ପାରାୟଣ ପାଠ କରିଥିଲେ। ପଣ୍ଡିତ ମହାଦେବ ରଥ ଓ ସାଥୀବୃନ୍ଦ ଯଜ୍ଞ ପରିଚାଳନା କରିଥିବା ବେଳେ ନୟାଗଡ଼ ଜିଲ୍ଲା ଗୌରଚନ୍ଦ୍ରପୁର ଗ୍ରାମର ଗାୟକ ଗୁଣନିଧି ସାମନ୍ତ ସିଂହଙ୍କ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପ୍ରବକ୍ତା ପୂଜ୍ୟ ବାବା ସମର୍ଥ ପ୍ରେମାନନ୍ଦ ଦାସଜୀ ମହାରାଜ ଡକ୍ଟର ଆଶୁତୋଷ ମିଶ୍ର ପ୍ରବଚନ ଦେଇଥିଲେ। ଶ୍ରୀ ଶ୍ରୀ ସୋମନାଥ ଦେବ ନାଟ୍ୟ ସଂସଦ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ଶ୍ରୀରାମଲୀଳା ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନୟନ ସମିତି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସମାଜସେବୀ ଶ୍ରୀ ଜଗନ୍ନାଥଙ୍କ ଦାରୁରକ୍ଷକ ତଥା ଦଧିମାଛ ଗାଡ଼ିଆ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ପଟ୍ଟନାୟକ ଏହା ତାତ୍ତ୍ୱିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
सुखे दुखे मोर दौच हसी तुलसी चंदन नाउच